ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଶତପଥୀ ଏଣ୍ଟରଟେନମେଣ୍ଟର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜି ସକାଳର ବ୍ରେକଫାଷ୍ଟରେ ମୁଁ ଇଡଲି ଏବଂ ମଟର ତରକାରୀ ବନେଇବି ବୋଲି ଭାବିଥିଲି। ଇଡଲି ପାଇଁ ତ ପରଫେକ୍ଟ ବ୍ୟାଟର ଏକଦମ ରେଡ଼ି ହେଇଗଲା, କିନ୍ତୁ ମଟର ତରକାରୀ ପାଇଁ ମୁଁ ମଟର ଆଦୌ ବି ଭିଜେଇ ନଥିଲି। କ'ଣ କରିବି, ସକାଳୁ ଏକଦମ ଟେନସନ୍ ହେଇଯାଇଥିଲି। ତାପରେ ଭାବିଲି, ଛାଡ଼, ତାପରେ ଯାହା ହେବ ଦେଖାଯିବ। ଏବେ ଫାଇନାଲି ମୋର ଇଡଲିଟି ଏକଦମ ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଇଡଲି ରେଡ଼ି ପରେ ମୋତେ ତରକାରୀର ଚିନ୍ତା ପଡ଼ିଯାଇଥିଲା। ଭାବିଲି, ଆଜି ଗୋଟେ କିଛି ଏକ୍ସପେରିମେଣ୍ଟ କରିନେବା। ତାପରେ କିଛି ବୁଟ ଡାଲିକୁ ଭିଜେଇ ନେଲି। ବୁଟ ଡାଲି ଅଳ୍ପ କିଛି ସମୟ ଭିଜିଗଲା ପରେ ମୁଁ ତାକୁ ପରିଷ୍କାର ଭାବରେ ଧୋଇ ନେଇ ସେଥିରେ ଆବଶ୍ୟକ ପରିମାଣରେ ଲୁଣ ଏବଂ ହଳଦୀ ଏବଂ ଅଳ୍ପ ପରିମାଣରେ ଖାଇବା ସୋଡ଼ା ଦେଇ ତାକୁ କୁକର୍ ମାରି ନେଲି। ଏବେ ବୁଟ ଡାଲିଟି ମୋର ଫାଇନାଲି ସିଝି ଯାଇଥିଲା। କେବେ ଇମାଜିନ୍ ବି କରିପାରିନଥିଲି ଯେ ଖାଇବା ସୋଡ଼ା ପକାଇବା ଦ୍ୱାରା ଏତେ ଜଲ୍ଦି ସିଝିଯିବ। ଆରେ ବାଃ, ମୋ ସହିତ ତ ଆଜି ଚମତ୍କାର ହିଁ ହେଇଗଲା। ଏବେ ଦେଖନ୍ତୁ, ମୋର ବୁଟ ଡାଲି ଆଳୁ କେତେ ସୁନ୍ଦର ଭାବରେ ସିଝିଯାଇଛି। ତାପରେ ମୁଁ ମସଲାର ପ୍ରିପାରେସନ୍ କରିଥିଲି। ଜିରା, ଅଦା, ଲଙ୍କା, ଟମାଟୋ, କାଜୁ ଏବଂ ଆଲମଣ୍ଡ ଦେଇ ବନେଇ ନେଇଥିଲି ଗୋଟେ ପରଫେକ୍ଟ ପେଷ୍ଟ। ତାପରେ ରିଫାଇନ୍ ତେଲ, ପଞ୍ଚଫୁଟଣ, ତେଜପତ୍ର ଏବଂ ଶୁଖା ଲଙ୍କା ଦେଇ ବନେଇଥିବା ପେଷ୍ଟକୁ ସେଇଥିରେ ପକାଇ ନେଲି ଏବଂ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। କିଛି ସମୟ ଫୁଟିଗଲା ପରେ ମସଲାଟି ଏକଦମ ମୋର ହେଇଯାଇଥିଲା ଏବଂ ଚାରିପଟୁ କିପରି ତେଲ ଛାଡ଼ି ଆସୁଥିଲା। ଆଜି ମୁଁ ଭାବିଥିଲି କ'ଣ, ମୋ ସହିତ ହେଲା କ'ଣ। ଛାଡ଼, ବୁଟ ଡାଲି ତରକାରୀ ବି କିଛି ମନ୍ଦ ନୁହଁ। ପୁରୀ ସହିତ ଖାଇଲେ ବହୁତ ହି ଭଲ ଲାଗିଥାଏ। ଭାବିଲି, ଆଜି ଇଡଲି ସହିତ ଟ୍ରାଏ କରିନେବା। ସେଇ ସମୟ ଭିତରେ ଏପଟେ ମୋର ମସଲା ଏକଦମ ରେଡ଼ି ହେଇଯାଇଥିଲା। ତାପରେ ମୁଁ ଡାଲିକୁ କିଛି ଚିପିକି ଦେଖି ନେଇଥିଲି ଯେ ଭଲ ଭାବରେ ସିଝିଛି କି ନାହିଁ। ଦେଖିଲା ବେଳକୁ ଡାଲିଟି ଏକଦମ ପରଫେକ୍ଟ ଭାବରେ ହେଇଯାଇଥିଲା। ତା ଭିତରେ ଏପଟେ ଆମର ମସଲା ବି ଏକଦମ ରେଡ଼ି ହେଇଯାଇଥିଲା। ଆଉ ଡେରି ନକରି ତାହେଲେ ବୁଟ ଡାଲିକୁ ଏଥିରେ ପକାଇ ନେବା। ଏବେ ତରକାରୀଟି ଫୁଟିବା ପାଇଁ ତାକୁ 5-10 ମିନିଟ୍ ପାଇଁ କଭର୍ କରିନେବା। ତରକାରୀଟି 5-10 ମିନିଟ୍ ପରେ ଫୁଟିଗଲା ପରେ ଏବେ ଦେଖିପାରୁଥିବେ, ତରକାରୀଟି ମୋର କେତେ ସୁନ୍ଦର ହେଇଛି ଏବଂ କେତେ ସୁନ୍ଦର ବାସ୍ନା ଆସୁଛି। ଆଉ ଡେରି ନକରି ମୁଁ ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେଲି, କାହିଁକିନା ତରକାରୀ ମୋର ଏକଦମ ପରଫେକ୍ଟ ହେଇଯାଇଥିଲା। ଏପଟେ ହବିଙ୍କର ବି ଡ୍ୟୁଟି ପାଇଁ ବହୁତ ଲେଟ୍ ହେଇଯାଉଥିଲା। ସେଇଥିପାଇଁ ମୁଁ ଡେରି ନକରି ତରକାରୀଟିକୁ ଏବେ ବାଢ଼ି ନେଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବୁଟ ତରକାରୀ ଇଡଲି ସହିତ ଟ୍ରାଏ କରୁଛି, ଆଉ ପୁଣି ବିନା ପିଆଜ ରସୁଣରେ। ଏଇଟା ଖାଇଲା ପରେ ହିଁ ଜଣାପଡ଼ିବ ଟେଷ୍ଟ କେତେ ସୁନ୍ଦର ହେଇଛି। ଫାର୍ଷ୍ଟ ମୁଁ ତରକାରୀଠୁ ଟେଷ୍ଟ କରିବା ପାଇଁ ହବିଙ୍କୁ ଦେଇଥିଲି। ହବି ତ କହିଲେ ଟେଷ୍ଟ ଏକଦମ ଅସମ୍ ଥିଲା। ତାପରେ ମୁଁ ଟ୍ରାଏ କରି ଦେଖେ ତ ଏକଦମ ସ୍ପିଚଲେସ୍ ହିଁ ହେଇଯାଇଥିଲି। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ରହିଲି, ନମସ୍କାର।